ତ ଏବେ ଦେଖିବା ଯେ ରକି ଓ ଇତୁ ଆଉ କେହି କହୁଥିବାର ଶୁଣିଲେ, ଆମେ ଏହି ସ୍ଥାନରେ ପହଞ୍ଚିବା ପାଇଁ 400 କିଲୋମିଟର ପଦଯାତ୍ରା କଲୁ। ସେମାନେ ପଦଯାତ୍ରା କେତେ କିଲୋମିଟର କଲେ ନା 400 କିଲୋମିଟର କଲେ ବୋଲି କେଉଁଠୁ ଗୋଟେ ଶୁଣିଲେ। ଆମେ ଆଜି ସକାଳୁ ଆସିକି ପହଞ୍ଚିଲୁ। ସେମାନେ କେତେ ସମୟ ପୂର୍ବରୁ ଯାତ୍ରା ଆରମ୍ଭ କରିଥିବେ? ଆମେ ତ କିଛି ବି ଜାଣିନେ କେତେ କିଲୋମିଟର ଚାଲୁଛନ୍ତି, ଖାଲି ଦେଇଛି 400 କିଲୋମିଟର ପଦଯାତ୍ରା କଲୁ। ତ ଏହି ସ୍ଥାନରେ ମାନେ ସେମାନେ ପହଞ୍ଚି ସାରିଛନ୍ତି। ତ ସେଦିନ ସକାଳେ ସେମାନେ ପହଞ୍ଚିଲେ। ତାହେଲେ ସେମାନେ କେବେଠୁ ସେମାନେ ଯାତ୍ରା ଆରମ୍ଭ କରିଥିଲେ ନା, ଚାଲ ଦେଖିବା। ଆମେ ଏଠି ମନେକର ନେଇକି ହିଁ ସମାଧାନ କରିପାରିବା। ତ କିପରି ଭାବରେ ଆମେ କରିବା ଦେଖ। ମନେକର ସେମାନେ ଯେଉଁ ଶୁଣିଛନ୍ତି କେହି ଜଣେ କରୁଥିଲେ ବୋଲି, ଆମେ ସେଇ ହିସାବରେ ଲେଖିବା। ମନେକର କେହି ଜଣେ 400 କିଲୋମିଟର ପଦଯାତ୍ରା କଲେ। କିଏ କଲେ ଏମାନେ ଜାଣିନାହାନ୍ତି, ଏମାନେ ଖାଲି ଶୁଣିଲେ ସେମାନେ କଥା ହେଉଥିଲେ ବୋଲି। ଇତୁ ଆଉ କିଏ ନା ରକି ଶୁଣିଲେ। ତାହେଲେ ସିଏ କେତେ ଚାଲୁଥିବେ ଆମେ ତ ଜାଣିନେ। ମନେକର ଗୋଟେ ଲୋକ ଦିନକୁ କେତେ ବି ଚାଲିବ, ତ ଆମେ ଗୋଟେ ମନେକର ନେଇଯିବା, ଧର 25 କିଲୋମିଟର କି 30 କିଲୋମିଟର ଗୋଟେ ଲୋକ ଚାଲୁଛି। ମନେକର ସେ ଦିନକୁ 25ରୁ 30 କିଲୋମିଟର କ'ଣ କରିଥିବେ, ଯାତ୍ରା କରିଥିବେ। ଗୋଟିଏ ଦିନରେ, କାରଣ ଆଠୁ ଅଧିକ କେତେ ବି ଚାଲିବେ ସେମାନେ, ପଦଯାତ୍ରା କହିଛି ନା। ତ ଆମେ 25ରୁ 30 କିଲୋମିଟର ଆମେ ମନେ ମନେ ଭାବିଲେ କି ଗୋଟେ ଦିନରେ ସେମାନେ ଏତିକି ଚାଲେ। ଯଦି ଗୋଟେ ଦିନରେ 25 କିଲୋମିଟର ଚାଲେ କି 30 କିଲୋମିଟର ଚାଲେ, ତାହେଲେ କେତେ ଦିନ ଲାଗିବ ନା ଆମେ ହିସାବ କରି ଦେଖିବା। ଯଦି ଦିନକୁ 25କୁ ଆଗ ହିସାବ କରି ଦେଖିଦେବା, ପୁଣି 30କୁ ଦେଖିଦେବା। ଦିନକୁ 25 କିଲୋମିଟର ପଦଯାତ୍ରା କରିବେ, ତେବେ 400 କିଲୋମିଟର ଯାତ୍ରା କରିବା ପାଇଁ ସମୟ ଲାଗିବ ସମାନ ଟୋଟାଲ ହେଉଛି 400 କିଲୋମିଟର, ଦିନକୁ ଯାଉଛି 25 କିଲୋମିଟର। ସମାଧାନ କରିବା, 400 ବିଭକ୍ତ ହେଲା 25, 5 ପଞ୍ଚା 25, 5 ଅଷ୍ଟା 40, 80, 16 ପଞ୍ଚା 80। ତ କେତେ ଦିନ ସମୟ ଲାଗିବ ନା 16 ଦିନ। ଏଇଟା ଯଦି 25 କିଲୋମିଟର ଦିନକୁ ଯାଉଛେ, ଯଦି 30 କିଲୋମିଟର ଗଲା ତ ସେଇଭଳି ଆମେ ବାହାର କରିବା। ଯଦି ଦିନକୁ 30 କିଲୋମିଟର ପଦଯାତ୍ରା କରନ୍ତି, ତେବେ 400 କିଲୋମିଟର ଯାତ୍ରା କରିବାକୁ ସମୟ ଲାଗିଥିବ ସମାନ। ଏଇଟା ତ ଲାଗିବ ନ ଲେଖି ଆମେ ଲାଗିଥିବ କରିବାକୁ ପଡ଼ିବ, କାରଣ ସେମାନେ ପହଞ୍ଚି ସାରିଛନ୍ତି। ଲାଗିଥିବ ସମୟ ଲାଗିଥିବ ସମାନ, ଆମେ ଏଠି ଆନୁମାନିକ କରୁଛେ ନା। ତାହେଲେ କେତେ ସମୟ ଲାଗିବ ନା ଟୋଟାଲ ହେଉଛି 400 କିଲୋମିଟର। କେତେ ଚାଲୁଛି ନା 30 କିଲୋମିଟର ଲେଖା ଚାଲୁଛି ଦିନକୁ। ତ 400 ବିଭକ୍ତକ 30, ଶୂନ ଶୂନ କଟିଲା, 40 ବିଭକ୍ତକ 3, 3 କେ 3, 3 3 9, ଫେର ପଡ଼ିବ 3 3 9, ତ 13.3 ଏତିକି ଦିନ। ତାମାନେ ପାଖାପାଖି କେତେ ଦିନ ଲାଗୁଛି ନା 14 ଦିନ। ତାହେଲେ ଏଇଟା ଆମେ ହିସାବ କରି ଦେଖିଲେ, ଆମେ ନିଜେ ମନକୁ ଏଇଟା ହିସାବ କଲେ, ସେ କହିନି ଯେ କେତେ ଦିନକୁ ଚାଲୁଛି ବୋଲି, ଆମେ ଗୋଟେ ଅନୁମାନିକ ହିସାବ କରିକି ଏଟାକୁ କଲେ କି ସେମାନେ କେତେ ସମୟ ପୂର୍ବରୁ ଯାତ୍ରା ଆରମ୍ଭ କରିଥିବେ ନା 16 ଦିନ ପୂର୍ବରୁ ହେଇପାରେ, ନହେଲେ 14 ଦିନ ପୂର୍ବରୁ ହେଇପାରେ, ନିର୍ଭର କରୁଛି। ଯଦି 25 କିଲୋମିଟର ଦିନକୁ ଚାଲିଥିବ ବୋଲେ ତାହେଲେ 16 ଦିନ ଲାଗିବ, ଯଦି 30 କିଲୋମିଟର ଦିନକୁ ଚାଲିଥିବ ବୋଲେ 14 ଦିନ ଲାଗିବ। ବୁଝିହେଲା? ତ ଆଗକୁ ଚାଲ। ପଦଯାତ୍ରା ହେଉଛି ଏକ ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଅନୁସନ୍ଧାନର ଏକ ପାରମ୍ପରିକ ପ୍ରଥା। ଆମ ଦେଶରେ ବିଭିନ୍ନ ଧର୍ମର ଲୋକମାନେ ଭିନ୍ନ ଭିନ୍ନ ନାମ ଉଦ୍ଦେଶ୍ୟ ଥାଇ ଉପଯୁକ୍ତ ତୀର୍ଥଯାତ୍ରା କିମ୍ବା ଆଧ୍ୟାତ୍ମିକ ଯାତ୍ରାରେ ଚାଲିଥାନ୍ତି। ସମସ୍ତେ ଶୁଣିଥିବେ, କେତେ ଲୋକମାନେ ମାନସିକ କରିଥାନ୍ତି କି ସେମାନେ ଅଷ୍ଟାଙ୍ଗ ପ୍ରଣିପାତ କରିକି କ'ଣ କରିବେ ନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇକରି ପହଞ୍ଚିବେ। ସେମାନଙ୍କର ସେଇଟା ମାନସିକ ଥାଏ। ଆଉ କେତେ ଜଣଙ୍କ ପାରମ୍ପରିକ ପ୍ରଥା ଥାଏ, ସେମାନେ ମନରେ ଭାବିଥାନ୍ତି କି ଆମେ ଚାଲି ଚାଲି, ଯେମିତିକି ତୁମମାନେ ଜାଣିଛ ଆମର କ'ଣ କରାଯାଏ, ଶ୍ରାବଣ ମାସରେ ବୋଲବମ୍ ଯାଆନ୍ତି। ତ ସେମାନେ ବି ମାନସିକ କରିଥାନ୍ତି କି ଏଇ ଜାଗାରୁ ଆମେ ପାଣି ଉଠେଇ ଏଇ ଜାଗାରେ ଦେଇ ମହାଦେବଙ୍କ ଉପରେ ପାଣି ଢାଳିବୁ। ତ ସେଇଟା ଗୋଟେ ଧାର୍ମିକ ଚିନ୍ତା ଭାବନା ତାଙ୍କ ମନରେ ଥାଏ। ତ ଆମ ଦେଶରେ ଏଇସବୁ ଜିନିଷ ହୁଏ। କେତେକ ତୀର୍ଥଯାତ୍ରା ହେଉଛି ଆଜମେର ଦରଘା ଜିଆରତ, ପଣ୍ଡରପୁରୱାରୀ, କାଁୱାର ଯାତ୍ରା, ସାବରିମାଳା ଯାତ୍ରା, ସମେତ ଶିଖରଜୀ ଯାତ୍ରା, ଲୁମ୍ବିନରୁ ସାରନାଥ ଯାତ୍ରା। ଏସବୁ ଭିନ୍ନ ଭିନ୍ନ ପ୍ରକାରର ତୀର୍ଥଯାତ୍ରା ମାନେ ଆଗରୁ ଏସବୁ ଯାତ୍ରା ମାନେ ହୋଇ ଆସୁଛି। ଆଧୁନିକ ପରିବହନର ବିକାଶ ପୂର୍ବରୁ ଲୋକମାନେ ଚାଲି ଚାଲି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। ବେଳେବେଳେ ବ୍ୟବସାୟୀ, ସାଧୁ, ପଣ୍ଡିତମାନେ ମରୁଭୂମି, ପାହାଡ଼, ନଦୀ ପାର ହୋଇ ବିଶ୍ୱର ବିଭିନ୍ନ ପ୍ରାନ୍ତକୁ ହଜାର ହଜାର କିଲୋମିଟର ଚାଲି ଚାଲି ଯାଉଥିଲେ। ଆମେମାନେ ଏବେ 1 କିଲୋମିଟର କଥା ପଡ଼ିଲେ ବି ଆମେ ଚାଲିକି ଯାଇପାରିବୁନି, ଆମକୁ ସାଇକେଲ ଦରକାର, ଗାଡ଼ି ଦରକାର ବୋଲି ଆମେ କହୁଛେ, ହଁ କି ନାହିଁ? ନିଶ୍ଚିତ ଭାବରେ। ତାପରେ ଗୋଟେ ପ୍ରଶ୍ନଟିଏ ଦେଲା, ଯଦି ଜଣେ ବ୍ୟକ୍ତି ନିରନ୍ତର ଚାଲେ ତେବେ ସେ ନିଜ ଜୀବନ କାଳରେ କେତେ ଥର ପୃଥିବୀକୁ ପରିକ୍ରମା ବା ପରିକ୍ରମଣ କରିପାରିବେ? ପୃଥିବୀର ପରିଧିକୁ 40,000 କିଲୋମିଟର ବୋଲି ଧରାଯାଉ। ଦେଖ, ନିରନ୍ତର ନିରନ୍ତର ଚାଲିବାଟା ଗୋଟେ ବହୁତ କଷ୍ଟକର କଥାଟେ। କ'ଣ ପୁରା ବିନା ରେଷ୍ଟରେ ଖାଲି ଚାଲୁଥିବ ନା ଖାଲି ଚାଲୁଥିବ ନା ଚାଲୁଥିବ? ନିରନ୍ତର ଯଦି ବି ଚାଲିଲା ବିନା ଅନ୍ତରରେ, ସେ ନିରନ୍ତରରେ କେତେ କିଲୋମିଟର ଚାଲିପାରିବ ଥରକରେ? ତ ଚାଲନ୍ତୁ ସେଇଟା ଗୋଟେ ଆମେ ଦେଖିକିରି ଲେଖିବା ଯେ ଗୋଟେ ଘଣ୍ଟା ସେ ଚାଲିଲା, କଣ୍ଟିନ୍ୟୁଅସ୍ ଚାଲିଲା ଏତିକି କିଲୋମିଟର, ପୁଣି ଘଣ୍ଟାଟେ ଚାଲିଲା, ପୁଣି ଏତିକି କିଲୋମିଟର, ସେଇଭଳି ଚାଲିବ ନା। ତ ଚାଲ ଆମେ ଗୋଟେ ମନେକର ପ୍ରଶ୍ନଟିଏ ନେଇକି ଆମେ ସମାଧାନ କରିବା। ଯଦି ଜଣେ ବ୍ୟକ୍ତି ମୁଁ ଗୋଟେ ଆନୁମାନିକ କହୁଛି, ଯଦି ଜଣେ ବ୍ୟକ୍ତି ଦିନକୁ ଯଦି ଜଣେ ବ୍ୟକ୍ତି ଆମେ ଦିନକୁ ନେଇକି ହିସାବ ନ କରି ଆମେ ଘଣ୍ଟାକୁ ନେଇକି ହିସାବ କଲେ ବି ହେବ। ଆମେ ଘଣ୍ଟାକୁ ନେଇକି ହିସାବ କରିବା ସୁବିଧା ହେବ, ତାପରେ ଦିନକୁ ବାହାର କରିବା। ଯଦି ଜଣେ ବ୍ୟକ୍ତି ଘଣ୍ଟାକୁ ଚାଲନ୍ତି ସମାନ 5 କିଲୋମିଟର, ମାନେ ଘଣ୍ଟାକୁ ପୁରା 5 କିଲୋମିଟର ନନଷ୍ଟପ୍ ସେ ଚାଲନ୍ତି, ତ ଗୋଟେ ଦିନରେ ସେ ପାଖାପାଖି ଧର 8 ଘଣ୍ଟା ଚାଲିଲେ, ତ 24 ଘଣ୍ଟା ଟୋଟାଲି ଦିନ ରାତି ମିଶିକି ହେଉଛି ନା, ସେ 8 ଘଣ୍ଟା ବି କରନ୍ତୁ, 8 8 8 ହିସାବରେ ଆମେ ସବୁ କ'ଣ କରିଥାଉ ନା ଭାଗ କରିଥାଉ। ତ 8 ଘଣ୍ଟା ଧରିନିଅ, ଦିନରେ ସେ ପାଖାପାଖି 8 ଘଣ୍ଟା, ଇଂଲିଶରେ ଲେଖିଦେବା, 8 ଘଣ୍ଟା ଚାଲନ୍ତି। ଯଦି ଦିନକୁ ସେ 8 ଘଣ୍ଟା ଚାଲିଲେ ତାହେଲେ ଦିନକୁ ସେ କେତେ କିଲୋମିଟର ଦୂରତା ଅତିକ୍ରମ କରିବେ ନା ଦିନକୁ ସେ ଚାଲନ୍ତି ସମାନ ଘଣ୍ଟାକୁ ଚାଲନ୍ତି 5 କିଲୋମିଟର, ଆମ ପାଖରେ 8 ଘଣ୍ଟାକୁ କେତେ ଅଛି ନା 8 ଗୁଣନ 5 ସମାନ କେତେ କିଲୋମିଟର ଚାଲିଲେ ନା 40 କିଲୋମିଟର, ହଁ କି ନାହିଁ? ସେ କହୁଛି ଜୀବନ କାଳରେ। ଆମେ ଜାଣିଛେ ମନୁଷ୍ୟର ଜୀବନ କାଳ ସାଧାରଣତଃ 60 ନହେଲେ 65 ବର୍ଷ। ମନୁଷ୍ୟର ଜୀବନ କାଳ ଅତି ବେଶୀଠୁ ବେଶୀରେ ସେ 60 ବର୍ଷ ବଞ୍ଚୁଛି। ଯଦି ତାର ଆକ୍ସିଡେଣ୍ଟାଲ ଡେଥ୍ ହେଲା ତା ପୂର୍ବରୁ ମରିଯିବ, ଯଦି କୌଣସି ପ୍ରକାର ରୋଗ ହେଇଥିବ ତା ପୂର୍ବରୁ ବି ମରିଯିବ। ତ ମନେକର ଆମେ ଜୀବନ କାଳଟା 60 ବର୍ଷ ନେଲେ, ଯଦି 60 ବର୍ଷ ନେଲେ ତାହେଲେ 1 ବର୍ଷ କେତେ ଦିନ ଆମେ ଜାଣିଛେ? 1 ବର୍ଷ ସମାନ 365 ଦିନ। ଯଦି 1 ବର୍ଷ 365 ଦିନ ହେଲା, ଏଠି ଆମ ପାଖରେ କେତେ ବର୍ଷ ସମୟ ନା 60 ବର୍ଷ ସମୟ। ତ 60 ବର୍ଷ ସମୟ ଆମେ କେମିତି ବାହାର କରିପାରିବା ନା ଏଇଟା 365 ଦିନରେ ଆମେ 60କୁ କ'ଣ କରିବା, ଗୁଣିଦେବା। ତ 365 ଗୁଣନ ହେଲା 60, ଟୋଟାଲ କେତେ ଦିନ ହେବ? 0 6 5 30 0 ହେଲା 3, 637 3 39 9 ହେଲା 3, 36 18 19 20 21, 21,900 ଦିନ, ଏତିକି ଦିନ ହେବ। ଦିନକୁ ଚାଲୁଛି ସେ କେତେ ନା 40 କିଲୋମିଟର, ତ ଏତିକି ଦିନ ଚାଲିବ। ତ ଲେଖିବା ଆମେ କ'ଣ, 21,900 ଦିନରେ ବା ତାର ଜୀବନ କାଳରେ ସେ ଚାଲିବ ସମାନ କେତେ ଚାଲିବ ଆମେ ହିସାବ କରିବା ନା 21,900 ଚାଲୁ ମାନେ ଦିନ ଅଛି, ଗୋଟେ ଦିନକୁ 40 କିଲୋମିଟର, ତ ଗୁଣି ଦିଅ ଶୂନ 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 ଚାରି ନଅ ଛତିଶ, ଛଅ ହେଲା ତିନି, ଚାରି କେ ଚାରି ତିନି ସାତ, ଚାରି ଦୁଇ ଆଠ, ଆଠ ସାତ ଛଅ ଶୂନ ଶୂନ ତିନିଟା ଶୂନ କିଲୋମିଟର। ପ୍ରଶ୍ନ କ'ଣ କହିଛି? ପୃଥିବୀର ପରିଧି ହେଉଛି 40,000 କିଲୋମିଟର ବୋଲି ଧରିନିଅ, ତାହେଲେ ସେ କେତେ ଥର ପୃଥିବୀକୁ ପରିକ୍ରମା କରିବ? ତାହେଲେ ଆମେ ଲେଖିଦିଅ ପୃଥିବୀର ପରିଧି। ପୃଥିବୀର ପରିଧି ତୁମେ ଜାଣିଥିବ, ବୃତ୍ତାକାର ଜିନିଷମାନଙ୍କର ପରିଧି ଥାଏ। ଏଇଟା ଯଦି ପୃଥିବୀ ହେଲା, ଏଇ ଚାରିପାଖଟା ହେଉଛି ତାର ପରିଧି। ପୃଥିବୀର ପରିଧି ହେଲା 40,000 କିଲୋମିଟର। ପ୍ରଶ୍ନ ଅଛି ସେ କେତେ ଥର ପୃଥିବୀକୁ ପରିକ୍ରମା କରିବ? ପୃଥିବୀକୁ ସେ ପରିକ୍ରମା କରିପାରିବ ସମାନ କେତେ ନା 8 7 6 3ଟା ଶୂନ ବିଭକ୍ତକ 2 1 9ରେ 2ଟା ଶୂନ। ହଁ କି ନାହିଁ ମୋତେ କୁହ, ଏତିକି ଆମେ ଲେଖିପାରିବା କି ନାହିଁ? ଲେଖିପାରିବା। 2ଟା ଶୂନ 2ଟା ଶୂନ କଟିଲା, 8 7 6 0 ବିଭକ୍ତକ 2 1 9। ଆମକୁ ଏବେ କ'ଣ କରିବାର ଅଛି ନା ଆକୁ ହରିବାର ଅଛି। ଚାଲ ଦେଖିବା, 8 7 3 6 2 1 9 ଏତିକି ହେଲେ, ଓ ସରି ସରି, ଏଠି ଏଇଟା କେମିତି ଲେଖିବି? ସରି ସରି, ଏଇଟା ଭୁଲରେ ଲେଖିଦେଲି। ଆମକୁ ବା କହିଛି ତାର ପରିଧିଟା ଏଠି ଲେଖା ହେବ, ମୁଁ ଭୁଲ ଏଇଟା ଲେଖିବାକୁ ସେଇଟା ଲେଖିଦେଇଛି। 40ରେ 3ଟା ଶୂନ, ଆମକୁ ବା ଏଇଟାକୁ ହିସାବ କରିବାର ଅଛି। ସରି ସରି ସରି, ଠିକ୍ ଅଛି, କରେକ୍ସନ୍ କରିଦେଉଛି ବାସ୍। ତ ଏବେ କ'ଣ ହେଲା ନା 3ଟା ଶୂନ 3ଟା ଶୂନ ଏଠି କଟିଗଲା, ରହିଲା 876 ବିଭକ୍ତକ ହେଲା କେତେ ନା 40। 2ରେ କାଟିଲେ 2 ଚଉ 8, 2 3 6, 2 ଅଷ୍ଟା 16, 2ରେ କାଟିଲେ 20, 438 ବିଭକ୍ତକ 20। ପୁଣି 2ରେ କାଟିଲେ 2 ଦୁଣେ 4, 2 କେ 2, 2 ନଅ 18, 2ରେ କାଟିଲେ 10, ତାହେଲେ ହେଲା 219 ବିଭକ୍ତକ 10, ତାହେଲେ ହେଲା କେତେ ନା 21.9। ତ 21.9 କ'ଣ ନା ଏତିକି ଥର ସେ ପଚାରିଛି ନା କେତେ ଥର ପରିକ୍ରମା କରିବ। ଏଇଟା ଆମେ ଗୋଟେ ହାରାହାରି କ'ଣ କଲେ ନା ହିସାବଟେ କଲେ। ତମେ ଏଠି 60 ବର୍ଷ ଜାଗାରେ 65 ବର୍ଷ ନେଇପାର, 58 ବର୍ଷ ନେଇପାର, 50 ବର୍ଷ ନେଇପାର, 55 ବର୍ଷ ନେଇପାର। ତମେ କିଛି ବି ଗୋଟେ ବ୍ୟକ୍ତିର ବୟସ ଏଠି ନେଇକରି ହିସାବ କରିପାରିବ। ବୁଝିହେଲା କି ଡାଉଟ୍ ଅଛି? ବୁଝିଗଲା? ଚାଲ ଆଗକୁ ଦେଖିବା କ'ଣ ଦେଇଛି। ରୈଖିକ ବୃଦ୍ଧି ବନାମ ଘାତଙ୍କୀୟ ବୃଦ୍ଧି। ରୈଖିକ ବୃଦ୍ଧି କ'ଣ, କିପରି ଭାବରେ ଏଠି ବୃଦ୍ଧି ଘଟିବ? ରୈଖିକ ବୃଦ୍ଧି ଦେଖିବା। ରକି ଇତୁକୁ ଏକ କାଳ୍ପନିକ କାହାଣୀ କହିଲା। କାହାଣୀରେ ସେମାନେ ଚନ୍ଦ୍ରକୁ ଚଢ଼ିବା ପାଇଁ ସିଡ଼ି ତିଆରି କରିଛନ୍ତି। ମୁଁ ଭାବୁଛି ଯଦି ଆମର ପ୍ରକୃତରେ ଏପରି ଗୋଟିଏ ସିଡ଼ି ଥାଆନ୍ତା, ତେବେ ସେଥିରେ କେତୋଟି ପାହାଚ ଥାଆନ୍ତା? ଏଇଟାକୁ ସିଡ଼ି ବୋଲି କୁହାଯାଉଛି, ଯାହାକୁ ଆମେ ଲ୍ୟାଡର ବୋଲି ଇଂଲିଶରେ କହୁ। ତୁମେ କ'ଣ ଭାବୁଛ? ପ୍ରଥମେ ସ୍ୱତଃସ୍ଫୂର୍ତ୍ତ ଅନୁମାନ କର, ମନେ ମନେ ଭାବ ଯେ କେତୋଟି ପାହାଚ ଥାଆନ୍ତା। ପାହାଚ ସଂଖ୍ୟା ହଜାରେ, ଲକ୍ଷ, କୋଟି କି ତାଠୁ ଅଧିକ? ଏଇଟା ସମସ୍ତଙ୍କ ନିଜ ନିଜର ପରିକଳ୍ପନା ଉପରେ ନିର୍ଭର କରୁଛି, କିଏ କେତେ ପରିକଳ୍ପନା କରିପାରୁଛି। ଏହାକୁ ଜାଣିବା ପାଇଁ ଆମ ସିଡ଼ିର କ୍ରମାଗତ ପାହାଚ ମଧ୍ୟରେ ବ୍ୟବଧାନ ଜାଣିବା ପାଇଁ ପଡ଼ିବ। ତ ଏଇଟା ଗୋଟେ ସିଡ଼ି, ଏଇଟା ଆଉ ଗୋଟେ ତାର ପାହାଚ, ଏଠି ତା ଉପରକୁ ଆଉ ଗୋଟେ ପାହାଚ। ଏଇ ଯେଉଁଟା ସବୁ କଳା ରଙ୍ଗରେ ଅଛି, ଏ ସବୁ ଗୋଟେ ଗୋଟେ ପାହାଚ। ତ ପ୍ରତ୍ୟେକର ବ୍ୟବଧାନ ହେଉଛି କେତେ ନା 20 ସେଣ୍ଟିମିଟର, 20 ସେଣ୍ଟିମିଟର ବ୍ୟବଧାନରେ ଅଛି। ସମସ୍ୟାଟିକୁ ଚିତ୍ରରେ ଦର୍ଶାଯାଇଥିବା ଭଳି କଳ୍ପନା କରିବା। ତ ଚାଲ, ଇଏ ହେଲା ପୃଥିବୀ, ଇଏ ହେଲା ଚନ୍ଦ୍ର। ଇଏ ପ୍ରତ୍ୟେକ ସିଡ଼ି ମଧ୍ୟରେ ଦୂରତା ହେଉଛି 20 ସେଣ୍ଟିମିଟର, 20 ସେଣ୍ଟିମିଟର, 20 ସେଣ୍ଟିମିଟର, 20 ସେଣ୍ଟିମିଟର। ତ ପ୍ରଶ୍ନ ଆସୁଛି ଯେ ଏଇ ଟୋଟାଲ ଦୂରତାଟା କେତେ ନା ଟୋଟାଲ ଦୂରତା ହେଉଛି 3,84,400 କିଲୋମିଟର। ହେଲେ ଗୋଟିଏ ସିଡ଼ି ଆଉ ଆଉ ଗୋଟେ ସିଡ଼ି ମଧ୍ୟରେ କେତେ ଦୂରତା ଅଛି ନା ମାତ୍ର 20 ସେଣ୍ଟିମିଟରର କ'ଣ ଅଛି ନା ଦୂରତା ଅଛି। ତାହେଲେ ଆମେ ହିସାବ କରିବା, ଫଳାଫଳ କ'ଣ ପାଇବା ନା ଯଦି ହିସାବ କରିବା ଆମକୁ ଫଳାଫଳ ମିଳିବ ଏତିକି ପାହାଚ, ଅର୍ଥାତ୍ 192 କୋଟି 20 ଲକ୍ଷ ପାହାଚ କିମ୍ବା 1 ବିଲିୟନ 992 ମିଲିୟନର ପାହାଚ ସହ ସମାନ। ପ୍ରତ୍ୟେକ ପଦକ୍ଷେପ ପରେ ପୃଥିବୀର ଦୂରତାରେ ନିର୍ଦ୍ଦିଷ୍ଟ ବୃଦ୍ଧି, ପ୍ରତ୍ୟେକ ପଦକ୍ଷେପ 20 ସେଣ୍ଟିମିଟର ବୃଦ୍ଧିକୁ ରୈଖିକ ବୃଦ୍ଧି କୁହାଯାଏ। ମାନେ ପ୍ରତ୍ୟେକ ସ୍ତରରେ କେତେ କେତେ ସିଏ ବୃଦ୍ଧି ଘଟୁଛି ନା 20 ସେଣ୍ଟିମିଟର, 20 ସେଣ୍ଟିମିଟର, 20 ସେଣ୍ଟିମିଟର, ଏଇଭଳି ଭାବରେ ବୃଦ୍ଧି ଘଟି ଘଟି କେତେ ଥର ଏଇ ବୃଦ୍ଧିଟା ଘଟିଛି ନା ଯେତିକି ପାହାଚ ଆମ ପାଖରେ ଅଛି ସେଇ ହିସାବରେ ତାର ମଧ୍ୟରେ କ'ଣ ହେଉଛି ନା 20 20 ହେଇକି ବୃଦ୍ଧି ଘଟିଛି। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତା ଅତିକ୍ରମ କରିବାର ରୈଖିକ ବୃଦ୍ଧି ଏତିକି ପଦକ୍ଷେପ ସଂଯୋଜିତ ହୋଇଥାଏ। ଏତିକି ପଦକ୍ଷେପ ହେଲେ ଯାଇକରି ହେଇପାରିବ। ଏହି ଏକ କାଗଜ ଖଣ୍ଡକୁ ଘାତୀୟ ବୃଦ୍ଧି ସହିତ 46 ଥର ଯୋଡ଼ିଲେ ଏହା ସମ୍ଭବ ହୋଇପାରିବ କି? ରୈଖିକ ବୃଦ୍ଧି ଯୋଗାତ୍ମକ ଅଟେ, ଯେତେବେଳେ କି ଘାତୀୟ ବୃଦ୍ଧି ହେଉଛି ଗୁଣନାତ୍ମକ। ତାହେଲେ କ'ଣ ଯୋଗାତ୍ମକ, କ'ଣ ଏଇଟା ଗୁଣନାତ୍ମକ ନା ଦେଖ, ଯଦି ଏ 20 20କୁ ଆମେ ବାରମ୍ବାର ଯୋଗ କରୁଥିଲେ ଏତିକି ଥର ହେଉଥିଲା। ତ ସିଏ ଏବେ କହୁଛେ କ'ଣ କରିବା ନା ଗୋଟିଏ କାଗଜ ଖଣ୍ଡ, ଇଏ ହେଉଛି ସେଇ କାଗଜ ଖଣ୍ଡ ଯାହାର ମୋଟେଇ ହେଉଛି 0.001। ଏହାକୁ ଆମେ ବାରମ୍ବାର କ'ଣ କରୁଛେ ନା ଭାଙ୍ଗି ଭାଙ୍ଗି ଚାଲୁଛେ। ଯେତେବେଳେ ଭାଙ୍ଗି ଭାଙ୍ଗି ଚାଲୁଛେ ସେତେବେଳେ ଆମେ ଏଠି କ'ଣ କରୁଛେ ନା ଗୁଣନ କରୁଛେ। ଏଇଭଳି ଭାବରେ କେତେ ଥର ଭାଙ୍ଗିବା ନା 46 ଥର। ତାହେଲେ 2ର କେତେ ଘାତ ହେଇଯିବ ନା 46 ଘାତ। ପ୍ରଥମେ କାଗଜ କେତେ ଥିଲା ମୋଟେଇ 0.001। ଏହି ଅଧ୍ୟାୟର ପୂର୍ବରୁ ଆମେ ଘାତୀୟ ବୃଦ୍ଧିରୁ କିଛି ଉଦାହରଣ ନେଇଛୁ, ଯେମିତି ଝଟକୁଥିବା ପଥର, କୁହୁକ ପୋଖରୀ, କେତେ ସମାବେଶ। ଆମେ ପରବର୍ତ୍ତୀ ଅଧ୍ୟାୟରେ ପରବର୍ତ୍ତୀ ଶ୍ରେଣୀରେ ଏହିପରି ଅନେକ ରୋଚକ ଉଦାହରଣ ମଧ୍ୟ ପାଇପାରିବା। ତ ଚାଲ ଆଗକୁ ଆମେ ବଢ଼ିବା। ସେ ଗୋଟିଏ ପ୍ରଶ୍ନ ଦେଇଛି, ତୁମେ ରୈଖିକ ବୃଦ୍ଧି ବା ଘାତଙ୍କୀୟ ବୃଦ୍ଧିର କିଛି ଉଦାହରଣ ଦେଇପାରିବ କି? ଏଇଟା ମୁଁ ତୁମମାନଙ୍କ ପାଇଁ ପ୍ରଶ୍ନ ଛାଡ଼ିଦେଲି। ତୁମେମାନେ କ'ଣ ଭାବୁଛ ରୈଖିକ ଗତିର ଉଦାହରଣ କ'ଣ ହେଇପାରିବ ଆଉ ଘାତଙ୍କୀୟ ବୃଦ୍ଧିର କ'ଣ ଉଦାହରଣ ହେଇପାରିବ? କିଛି କହିପାରିବ? ଟିକେ ଭାବି ଦେଖ। ସବୁ ଜିନିଷ ତ ମୁଁ କହିଦେଉଛି, ଯଦି ନପାରିବ ତାହେଲେ ମୁଁ ଗୋଟିଏ ଗୋଟିଏ ଉଦାହରଣ ଏଇଠି ତୁମମାନଙ୍କୁ ବତେଇଦେବି। ରୈଖିକ ବୃଦ୍ଧି କହିଲେ କ'ଣ ଆମେ ବୁଝୁଛେ? ଗୋଟେ ଭାବ ଉଦାହରଣଟିଏ। ସମସ୍ତେ ଗଛ ବଢ଼ିବା ଦେଖିଛ। ମନେକର ଗୋଟିଏ ବାଉଁଶ ଗଛ ଅଛି। ବାଉଁଶ ଗଛଟି ପ୍ରତ୍ୟେକ ଦିନ କେତେ ବଢ଼େ ନା 5 ସେଣ୍ଟିମିଟର ବଢ଼େ ପ୍ରତ୍ୟେକ ଦିନ। ଏଇଟା ମୁଁ ଲେଖିଦେଉଛି ଗୋଟେ ଆମର ପୁରା ଆନ୍ସର୍ କରିକି, ନହେଲେ ପୁଣି କନଫ୍ୟୁଜନ୍ ହେବ। ତୁମମାନେ ପ୍ରପରଲି ଆନ୍ସର୍ ଲେଖିଦେଉଛି, ରୁହ। ଗୋଟି ଗୋଟି କରି ଲେଖିଦେବି ଏଠି। ଦେଖ, ଦୁଇଟି ଜିନିଷ ବିଷୟରେ କହିଛି। ପ୍ରଥମେ ଆମକୁ କହିଛି କ'ଣ ଲେଖିବା ପାଇଁ? ରୈଖିକ ବୃଦ୍ଧି। ତ ଲେଖ, ଏଠି ହେଡ଼ିଂ ଦେଇଦିଅ ରୈଖିକ ବୃଦ୍ଧି। ରୈଖିକ ବୃଦ୍ଧି। ଦେଖ, ମାନେ ଏଇଟା ହେଉଛି ଗୋଟେ ଉଦାହରଣ ଏମିତି କି ଯଦି ଗୋଟିଏ ବାଉଁଶ ଗଛଟିଏ, ଯଦି ଗୋଟିଏ ବାଉଁଶ ଗଛ, ଯାହାକୁ ଆମେ ବାମ୍ବୁ କହୁଛେ, ବାଉଁଶ ଗଛଟିଏ ଦିନକୁ 5 ସେଣ୍ଟିମିଟର ବଢ଼େ, ତେବେ ସେ 2 ଦିନରେ କେତେ ହେବ ନା 10 ସେଣ୍ଟିମିଟର। 3 ଦିନରେ କେତେ ହେବ? ଆଉ 5 ବଢ଼ିଯିବ, 15 ସେଣ୍ଟିମିଟର। 4 ଦିନରେ କେତେ ହେବ? 20 ସେଣ୍ଟିମିଟର। ଏଇ ବୃଦ୍ଧିକୁ କୁହାଯାଏ ରୈଖିକ ବୃଦ୍ଧି। ଯଦି ଆଉ ଗୋଟିଏ ଉଦାହରଣ ନେବା ପାଇଁ ଚାହୁଁଛ ତମେ, ଏଇଟା ଗୋଟେ ବଢ଼ିଆଟେ ହେବ। ତମେ ଦିନକୁ ତମ ବାପାଙ୍କ ଠାରୁ ଖର୍ଚ୍ଚ କରିବାକୁ ଟଙ୍କା ନିଅ, ଖର୍ଚ୍ଚ କରିବାକୁ ଟଙ୍କା ନିଅ ସମାନ 5 ଟଙ୍କା ପ୍ରତ୍ୟେକ ଦିନ। ତ ପ୍ରଥମ ଦିନ ନେଲ 5 ଟଙ୍କା, ଯେତେବେଳେ ଦ୍ୱିତୀୟ ଦିନ ହେବ ସେ କେତେ ହେଇଯିବ? 5 ଟଙ୍କା ନେଇଥିଲ, ରଖିଲ, ଖର୍ଚ୍ଚ କରିବାକୁ ନିଅ ତ ଯାହା ବି ତୁମର ସେଭିଙ୍ଗସ୍ କରିବାକୁ, ଖର୍ଚ୍ଚ କରିବାକୁ ନ ଲେଖି ଏଇଟା ସଞ୍ଚୟ କରିବାକୁ କଲେ ବେଟର୍ ହେବ। କାରଣ ଖର୍ଚ୍ଚ କରିବାକୁ ନେଲେ ତୁମେ ସାରିଦେବ ନା, ସଞ୍ଚୟ ଲେଖିଲେ ଏଇଟା ବେଷ୍ଟ ଆପ୍ରୋପ୍ରିଏଟ୍ ହେବ। ସଞ୍ଚୟ କରିଦିଅ। ତମେ ଦିନକୁ ତୁମ ବାପାଙ୍କ ଠାରୁ ସଞ୍ଚୟ କରିବାକୁ ଟଙ୍କା ନିଅ 5 ଟଙ୍କା। ପ୍ରଥମ ଦିନ 5 ନେଇଛ, ଦ୍ୱିତୀୟ ଦିନକୁ ପୁଣି 5 ନେବ, ଦ୍ୱିତୀୟ ଦିନକୁ ତୁମ ପାଖରେ କେତେ ଟଙ୍କା ହେଇଯିବ ନା 10 ଟଙ୍କା। ଏଇଟା କେତେ ଟଙ୍କା ହେବ ମୁଁ କହୁଛି, 10 ଟଙ୍କା ହେବ ଦ୍ୱିତୀୟ ଦିନ ତୁମ ପାଖରେ। ତୃତୀୟ ଦିନ ସେମିତି ଆମେ ଯଦି ଦେଖିବା କେତେ ଟଙ୍କା ତୁମ ପାଖରେ ହେବ ନା 15 ଟଙ୍କା। ତାପରେ ଚତୁର୍ଥ ଦିନ ସେମିତି କେତେ ହେବ ନା 20 ଟଙ୍କା। ଅର୍ଥାତ୍ ଏଇ 5 5 ଟଙ୍କା 5 5 ଟଙ୍କା କ'ଣ ହେଇ ଚାଲିବ ନା ବଢ଼ି ବଢ଼ି ଚାଲିବ। ତ ଏଇଟା ସବୁବେଳେ 5 5 ବଢ଼ୁଛି ବୋଲି ଆକୁ କହିଲେ ରୈଖିକ ବୃଦ୍ଧି। ତ ରୈଖିକ ବୃଦ୍ଧି ଭାବୁଛି ସମସ୍ତେ ବୁଝି ଯାଇଥିବ। ତାଲ ଦ୍ୱିତୀୟଟି କ'ଣ ଥିଲା ଆମେ ଦେଖିବା, ଘାତାଙ୍କୀୟ ବୃଦ୍ଧି। ଘାତାଙ୍କୀୟ ବୃଦ୍ଧିରେ କ'ଣ ଦେଖିବା? ମନେକର ତମକୁ କ'ଣ ହେଇଛି? ଥଣ୍ଡା ହେଇଛି। ତମେ ଜାଣିଛ, ଥଣ୍ଡା ଗୋଟିଏ ଡିଆଁ ରୋଗ, ଭୂତାଣୁ ଜନିତ ରୋଗ। ଜଣକୁ ହେଲେ ଅନ୍ୟ ଜଣକୁ ବ୍ୟାପିଥାଏ। ତ ଗୋଟେ ଲୋକକୁ ଯେତେ ହେଲା, ଜଣେ ଲୋକ ବା ଏକ ଜଣ ଲୋକ ଧର ଦୁଇ ଜଣଙ୍କୁ କ'ଣ କଲା? ସଂକ୍ରମିତ କଲା। ଦୁଇ ଜଣଙ୍କୁ ସଂକ୍ରମିତ କଲା। ସଂକ୍ରମିତ କଲା ଯଦି ଦୁଇ ଜଣଙ୍କୁ କଲା, ସେମିତି ଦୁଇ ଜଣ ଲୋକ ଯେତେବେଳେ ଯିବେ, ସିଏ କେତେ ଜଣଙ୍କୁ ସଂକ୍ରମିତ କରିବେ? ଚାରି ଜଣକୁ। ଚାରି ଜଣ ଲୋକ ହେଲେ କେତେ ଜଣଙ୍କୁ ସଂକ୍ରମିତ କରିବେ? ଆଠ ଜଣକୁ। ଆଠ ଜଣ ଲୋକ ହେଲେ କେତେ ଜଣଙ୍କୁ ସଂକ୍ରମିତ କରିବେ? 16 ଜଣକୁ। ତ ଏହିପରି ଭାବରେ ବୃଦ୍ଧି ଘଟିଲେ ଏହାକୁ କ'ଣ କୁହାଯାଏ ନା ଘାତାଙ୍କୀୟ ବୃଦ୍ଧି। ତୁମେ ଦେଖିକି ଏଠି ଜାଣିପାରୁଥିବ, ଏଇଟା 2ର ଘାତ 1, ଏଇଟା 2ର ଘାତ 2, ଏଇଟା 2ର ଘାତ 3, ଏଇଟା 2ର ଘାତ 4। ତୁମେମାନେ